ମାଟିଏ ପୁଅଟିଏ ବନ୍ଧୁମାନେ ପୁଅ ବାହାରେ ଚାକିରି କରିଥାଏ, ଅନେକ ଟଙ୍କା ରୋଜଗାର କରୁଥାଏ। ନିଜର ଚଳଣି ପାଇଁ କିଛି ଟଙ୍କା ରଖି ମା ପାଖକୁ ସବୁ ଟଙ୍କା ପଠାଇ ଦେଉଥାଏ। ମା କ'ଣ କରୁଥାଏ, ନିଜର ଖର୍ଚ୍ଚ ପାଇଁ କିଛି ଟଙ୍କା ରଖି ସବୁ ଟଙ୍କା ଦୁଃଖୀ ରଙ୍କିମାନଙ୍କୁ ବାଣ୍ଟ କରିଦେଉଥାଏ। ବର୍ଷେ ପରେ ପୁଅ ଯେତେବେଳେ ଫେରିଛି, କେତେ ଆଶା କେତେ ଆକାଂକ୍ଷା ନେଇ କିଛି କାମ କରିବାର ଆଶା ନେଇ ଆସିଛି, ମାଆକୁ ଆସି ପଚାରିଲା, ମା ଟଙ୍କା ସବୁ ସାଇତି ରଖିଛୁ? ମା କହିଲା, ନାହିଁରେ, ସବୁ ଟଙ୍କା ମୁଁ ଭଗବାନଙ୍କୁ ଦେଇଦେଇଛି। ହଠାତ୍ ପୁଅ ରାଗିଗଲା, ବହୁତ ଜୋର ରାଗିଗଲା। ମାଆକୁ ବହୁତ ବର୍ଷଣ କଲା, କହିଲା, ଭଗବାନଙ୍କୁ ଟଙ୍କା ଦେଇଦେଲୁ ତ ଭଗବାନ କ'ଣ ଟଙ୍କା ମୋତେ ଫେରେଇ ଦେବେ? ନା, ହଁ, ସେ ଦେଇ ଜାଣନ୍ତି, ସେ ନେଇ ଜାଣନ୍ତିନି। ତୁ ଯା, ତାଙ୍କୁ ଦେଖା କରି ସବୁ କଥା କହିବୁ, ସେ ତୋତେ ଯଥେଷ୍ଟ ଟଙ୍କା ଦେବେ। ଏ କଥା ଶୁଣି ପୁଅ କ'ଣ କଲା, ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଦେଖା କରିବା ପାଇଁ ବାହାରି ପଡ଼ିଲା। କିଛି ବାଟ ଯାଉ ଯାଉ ଗୋଟେ ଅରଣ୍ୟ ପଡ଼ିଲା। ଅରଣ୍ୟରେ ଯାଉ ଯାଉ ହଠାତ୍ ଗୋଟେ ଘୋଡ଼ା ଆସି ତା ପାଖରେ ପହଞ୍ଚିଗଲା। ଘୋଡ଼ାଟି କହିଲା, ଯୁବକ କୁଆଡ଼େ ଯିବ? ଭଗବାନଙ୍କୁ ଦେଖା କରିବା ପାଇଁ। ଭଗବାନଙ୍କୁ ପଚାରିବ, ଏତେ ହୃଷ୍ଟପୃଷ୍ଟ ଥାଇବି କାହିଁକି ମୋତେ ଭୟ ଭୟ ଲାଗୁଛି, ଦୁର୍ବଳ ଲାଗୁଛି। ଯୁବକ କହିଲେ, ଠିକ୍ ଅଛି। ଏ କଥା କହି କିଛି ବାଟ ଆଗକୁ ଆଗେଇଲା ପରେ ଯୁବକକୁ ବହୁତ ଥକା ଲାଗିଲା, କ୍ଳାନ୍ତ ହୋଇପଡ଼ିଲା। ସିଏ ଗୋଟେ ବୃକ୍ଷ ମୂଳରେ ବିଶ୍ରାମ ନେଲା। ବୃକ୍ଷ ମୂଳରେ ବିଶ୍ରାମ ନେଉ ନେଉ ହଠାତ୍ ବୃକ୍ଷ ଭିତରୁ ଆବାଜ ଆସିଲା, ଯୁବକ କୁଆଡ଼େ ଯିବ ତୁମେ? ଭଗବାନଙ୍କୁ ଦେଖା କରିବା ପାଇଁ। ନା, ଭଗବାନଙ୍କୁ ଟିକେ ପଚାରିବ, କାହିଁକି ମୋ ପତ୍ର ଝଡ଼ି ଯାଉଛି, ମୁଁ କାହିଁକି ଶୁଷ୍କ ହୋଇଯାଉଛି, କୌଣସି ଚଢ଼େଇ ମୋ ଡାଳରେ ବସା ବାନ୍ଧୁ ନାହିଁ, ବାଟୋଇ ମୋ ମୂଳରେ ବିଶ୍ରାମ ନେଉନାହିଁ, ଟିକେ ପଚାରିବ। ଠିକ୍ ଅଛି। କିଛି ବାଟ ଆଗକୁ ଗଲା ପରେ ଜଣେ ସନ୍ଥ ମହାତ୍ମା ବସିଥାନ୍ତି। ଯୁବକ ଦେଖି ତାଙ୍କୁ ପ୍ରଣାମ କଲେ। ସନ୍ଥ ମହାତ୍ମା ପଚାରିଲେ, ଯୁବକ କୁଆଡ଼େ ଯିବ? ସବୁ କଥା ଶୁଣି ସାରିଲା ପରେ ସନ୍ଥ ମହାତ୍ମା କହିଲେ, ଭଗବାନଙ୍କୁ ଖୋଜିବା ପାଇଁ ଯାଉଛ? ଭଗବାନ ତୁମ ଘରକୁ ପରା ଟଙ୍କା ଫେରିଦେବା ପାଇଁ ଯାଇଛନ୍ତି। ବାକି ତୁମ ପ୍ରଶ୍ନର ଉତ୍ତର ବୃକ୍ଷକୁ ଯାଇ କହିବ, ତା ମୂଳରେ ଅନେକ ଅଳଙ୍କାର ପୋତା ହୋଇଅଛି। ବହୁ ବର୍ଷ ପୂର୍ବେ ଚୋରମାନେ ତା ମୂଳରେ ଅଳଙ୍କାର ପୋତି ଦେଇଥିଲେ, ଯେଉଁଥିପାଇଁ କି ସେ ଶୁଷ୍କ ହୋଇ ରହୁଛି, ତାର ପତ୍ର କଅଁଳୁ ନାହିଁ। ସେଇଟା ବାହାର କରିଦେଲେ ସେ ଠିକ୍ ହେଇଯିବ। ବାକି ଘୋଡ଼ାକୁ କହିବ, ତା ଉପରେ ଯେତେ ପର୍ଯ୍ୟନ୍ତ ମଣିଷ ନ ବସିଛି ସେତେ ପର୍ଯ୍ୟନ୍ତ ସେ ଦୁର୍ବଳ ହୋଇ ରହିବ। ବୃକ୍ଷ ମୂଳକୁ ଯାଇ ବୃକ୍ଷକୁ କହିଲା ପରେ ତା ମୂଳରୁ ଅଳଙ୍କାର ସବୁ ଯୁବକ ବାହାର କଲା। ତାକୁ ନେଇ ଯାଉ ଯାଉ ଘୋଡ଼ା ଅପେକ୍ଷା କରିଥିଲା। ଘୋଡ଼ାକୁ ସବୁ କଥା କହିଲା ପରେ ଘୋଡ଼ା କହିଲା, ତୁମେ ମୋ ଉପରେ ବସ। ଅଳଙ୍କାର ଧରି ଘୋଡ଼ା ପିଠିରେ ବସି ସେ ଘରକୁ ଗଲା। ମା ପଚାରିଲେ, କିରେ, ଭଗବାନ ସହିତ ଦେଖା ହେଲା? ନା, ହଁ ମା, ଭଗବାନ ମୋତେ ଯଥେଷ୍ଟ ଦେଇଛନ୍ତି, ବହୁତ ଦେଇଛନ୍ତି। ଏ କଥା କହିବାର ଅର୍ଥ ବନ୍ଧୁ, ଭଗବାନଙ୍କ ନାମରେ ହଉ, ଭଗବାନଙ୍କ କାମରେ ହଉ, ତାଙ୍କ ନାମରେ ଯଦି ବି କିଏ କେତେ ଟଙ୍କାକୁଟିଏ ଦେଇଥିବ, ଭଗବାନ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଯେକୌଣସି ଉପାୟରେ ତାକୁ 10 ଗୁଣା କରି ଫେରାଇବେ। ତ ବନ୍ଧୁମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଥିବ। ଛୋଟ ଲାଇକ୍ କରିବେ, କମେଣ୍ଟସ୍ କରିବେ ଏବଂ ସେୟାର କରିବା ପାଇଁ ଭୁଲିଯିବେନି। ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।